ଆପଣଙ୍କୁ ଏଇ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମକୁ ଯେହେତୁ ଏଇଟା ଆପଣଙ୍କର କାର୍ଯ୍ୟକ୍ରମ କିନ୍ତୁ ମୁଁ ସ୍ୱାଗତ ଜଣାଉଛି ଆଉ ଆଉ ଡକ୍ଟର ସୁପ୍ରିୟା ପାଲ ସେ ନିଜେ ନିଜର ପରିଚୟ ଆଉ କିନ୍ତୁ ତଥାପି ତାଙ୍କ ମୁହଁରୁ ତାଙ୍କ ପରିଚୟ ମୁଁ ଶୁଣିବାକୁ ଚାହୁଁଛି ମୁଁ ସୁପ୍ରିୟା ପାଲ ଜିଲ୍ଲା ପ୍ରତିନିଧି ସୁନ୍ଦରଗଡ଼ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଆହୁରି ମଧ୍ୟ ଛାଡ଼ି ଦେଉଛନ୍ତି କି ସେ ଓଡ଼ିଶାର ଆଗଧାଡ଼ିର ଜଣେ ବହୁତ ଭଲ ଗାଳ୍ପିକା ଆଉ ଉପନ୍ୟାସିକା ମଧ୍ୟ ଧନ୍ୟବାଦ ଆଚ୍ଛା ଆଜି ଯାହା ହଉ ଆପଣଙ୍କର ପ୍ରଚେଷ୍ଟାରେ ବା ଓଡ଼ିଶା ସାହିତ୍ୟ ଏକାଡେମୀ ଆଜି ଯେଉଁ ପଦକ୍ଷେପ ନେଉଛି ଗ୍ରାମୀଣ ସାହିତ୍ୟ ସାହିତ୍ୟିକମାନଙ୍କ ପାଇଁ ସେଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ତେଣୁ ଯାହାକି ଆଜି ମୁଁ ଭାବୁଛି ଆପଣଙ୍କ ପାଇଁ ଏଇଟା ସମ୍ଭବ ହୋଇପାରିଛି ଆପଣଙ୍କର ବି ଆଗ୍ରହ ଆପଣଙ୍କର ବି ଉତ୍ସାହ ତେଣୁ ବହୁତ ଖୁସି ଲାଗୁଛି ଆଜି ଏଇ ଆପଣଙ୍କ କଲେଜରେ ହିଁ ଏଇଟା ଆୟୋଜନ ହୋଇଛି ଆଉ ମୁଁ ବର୍ତ୍ତମାନ ଆପଣଙ୍କଠାରୁ ଏତିକି ଚାହିଁବି ଯେ ଆପଣ ଯେହେତୁ ଓଡ଼ିଶା ସାହିତ୍ୟ ଏକାଡେମୀର ଜିଲ୍ଲା ପ୍ରତିନିଧି ଅଛନ୍ତି ତେଣୁ ଡକ୍ଟର ସୁପ୍ରିୟା ପାଲ କ'ଣ କହିବେ ଓଡ଼ିଶାର ଆମର ସାହିତ୍ୟିକମାନଙ୍କ ପାଇଁ ଆଉ ଏ ଗ୍ରାମୀଣ ସାହିତ୍ୟିକମାନଙ୍କ ପାଇଁ ସେ କିଛି ଗୋଟେ ସୁନ୍ଦର ବାର୍ତ୍ତା ନିଶ୍ଚୟ ଦେବେ ସେଇ ବାର୍ତ୍ତାଟି କ'ଣ ମୁଁ ଶୁଣିବାକୁ ଚାହୁଁଛି ଜିଲ୍ଲା ପ୍ରତିନିଧିର ସବୁଠୁ ବଡ଼ ଦାୟିତ୍ୱ ହେଉଛି ଜିଲ୍ଲାରେ କବି ଲେଖକ ଭାଇ ଭଉଣୀମାନଙ୍କ ପାଇଁ କିଛି ଉନ୍ନତି ଆଉ ବିକାଶମୂଳକ ପଦକ୍ଷେପ ନେବାକୁ ଏବେ ବିଶ୍ୱ ମହାମାରୀ କରୋନାର କବଳରେ ସାମାଜିକ ସାଂସ୍କୃତିକ ଅର୍ଥନୈତିକ ଏବଂ ବୈଷୟିକ ଯେଉଁ କ୍ଷେତ୍ର ରହିଛି ଯେମିତି ଗୋଟେ ପ୍ରକାରର ପଙ୍ଗୁ ବିକଳାଙ୍ଗ ହୋଇସାରିଛି ଦେଢ଼ ବର୍ଷ ପରେ ଆମମାନଙ୍କର ଏକ ସାରସ୍ୱତ ମିଳନ ଆମେ ପରସ୍ପରକୁ ଭେଟୁଛେ ଏବେ ତଥାପି ଆମେ ସନ୍ଧିହାନରେ ଦ୍ୱନ୍ଦ୍ୱରେ ପୁଣି ଆମ ଭିତରେ ଯେଉଁ ସାଂସ୍କୃତିକ ଏବଂ ଭାବଗତ ସମ୍ପର୍କଟି ଆରମ୍ଭ ହୋଇଛି ସେଥିରେ ପୁଣି ଗୋଟେ ଭଟା ପଡ଼ିବ ନାହିଁ ତ ବହୁତ ଦ୍ୱନ୍ଦ୍ୱ ବହୁତ ଆଶଙ୍କା ମନ ଭିତରେ ତଥାପି ଆଶା କରୁଛୁ ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ଅଭିନବ ପ୍ରୟାସର ଉଜ୍ଜ୍ୱଳ ଦୃଷ୍ଟାନ୍ତ ରୂପେ ଓଡ଼ିଶାର ପୁରପଲ୍ଲୀରେ ଯେଉଁ କବି ଲେଖକମାନେ ଅଛନ୍ତି ଆଶୁକବିମାନେ ଅଛନ୍ତି ସେମାନଙ୍କୁ ଏକାଠି କରିବା ସେମାନଙ୍କର ପ୍ରଚାର ପ୍ରସାର ଏବଂ ପରସ୍ପର ଭେଟ ସାକ୍ଷାତ ହେବାର ଇଏ ହେଉଛି ଏକ ମହାପର୍ବ ଆମ ଗାଁ ଆମ ସାହିତ୍ୟ ଧନ୍ୟବାଦ ଦେବି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତିଙ୍କୁ ସଚିବଙ୍କୁ କର୍ମକର୍ତ୍ତାମାନଙ୍କୁ ଯେଉଁ ଆୟୋଜନ କରୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ବୋଧ ହୁଏ ଆଞ୍ଚଳିକ ଏବଂ ଗ୍ରାମୀଣ କବି ଲେଖକମାନଙ୍କ ପାଇଁ ଇଏ ଗୋଟେ ମହାକୁମ୍ଭ ବୋଲି କୁହାଯାଇପାରେ ଯେତେ ପରିମାଣରେ ଗ୍ରାମୀଣ ସାହିତ୍ୟିକମାନଙ୍କର ଏକତ୍ରିତ ହେବା ସେମାନଙ୍କର ପୁସ୍ତକ ସମ୍ପର୍କରେ ଆଲୋଚନା କରିବା ଆଉ ଓଡ଼ିଶା ସାହିତ୍ୟ ଏକାଡେମୀର ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର କୋଣ ଅନୁକୋଣରେ ପୁରପଲ୍ଲୀରେ ପହଞ୍ଚେଇବା ଆଉ ସମସ୍ତେ ସମସ୍ତଙ୍କୁ ଭେଟିବା ଚିହ୍ନିବା ଜାଣିବା ଏହି ପ୍ରୟାସ ଜାରି ରହିବ ଆଉ ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଦେଉଛି ସାହିତ୍ୟ ଏକାଡେମୀକୁ ଧନ୍ୟବାଦ ଦେଉଛି ଆଉ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମର ସହଯୋଗ କରୁଥିବା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ଚୌଧୁରୀ ଧୂଳେଶ୍ୱର ସାହୁ ଦଶରଥ ନାୟକ ଏବଂ ଆମର ଯେତେ ରହିଛନ୍ତି ଅନୁଷ୍ଠାନର ସଦସ୍ୟ ଅଧ୍ୟାପକ କର୍ମକର୍ତ୍ତାମାନେ ମୁଁ ତ ତାଙ୍କ ପାଖରେ ବିନମ୍ର କୃତଜ୍ଞତା ଜଣାଉଛି ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଆପଣ